ବିକ୍ରି ହେବ ତ ଖରିଫ ଋତୁ ଧାନ। ଅମଳ ପୂର୍ବରୁ ଚିନ୍ତା ଘାରିଲାଣି ଚାଷୀଙ୍କୁ। ମଣ୍ଡି ଅବ୍ୟବସ୍ଥା ପାଲଟିଛି ମୁଣ୍ଡ ବିନ୍ଧାର କାରଣ। ସରକାରଙ୍କ ଟୋକନ ବ୍ୟବସ୍ଥା ଉପରେ ପାଉନି ଭରସା। ଆଉ ଏପଟେ ମିଲର୍ସଙ୍କ କଟନୀ ଛଟନୀ, ଝାଳ ଭୁଆ ପରିଶ୍ରମ କରି ଦିନରାତି ବିଲରେ ଖଟୁଛି ଚାଷୀ। ହେଲେ ଧାନ ବସ୍ତା ବିକ୍ରି ହେଉନଥିବା ବେଳେ ଚାଷୀ ପାଉନି ଉଚିତ ମୂଲ୍ୟ। ରବି ଫସଲରେ ମଣ୍ଡି ଅବ୍ୟବସ୍ଥାର ଚିତ୍ର ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଥିଲା। ଧାନ ବସ୍ତା ମଣ୍ଡିରେ ଦୀର୍ଘଦିନ ପଡ଼ି ରହି ନଷ୍ଟ ହେଉଥିବା ବେଳେ ବିକ୍ରି ହେଉନି, ଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ମଧ୍ୟ ଜିଲ୍ଲାରେ ସୁନାର ଫସଲ ଖେଳାଇଛି ଚାଷୀ, ହେଲେ ମଣ୍ଡି ବ୍ୟବସ୍ଥା କଥା ଭାବି ଚାଷୀ ଚିନ୍ତାରେ ପଡ଼ିଛି। ଶେଷ 45 ଆଗଳିଆ କରିଥିଲୁ, ସେ କାର୍ଡ଼ ଗୋଟିଏ ନା ହେଲା, ବାକି ଶେଷ କରାହେଇଥିଲା ସବୁ। ଇତର ଯେନ୍ତା ଫେର୍ କାର୍ଡ଼ ମାନେ ଯେନ୍ତା ହେବା ଏନ୍ତା ସୁବିଧା କର, ସବୁ ହଇରାଣ ହେଇଗଲେନ, ସବକାଟି ଯେନ୍ତା ହେବା ଏନ୍ତା ସୁବିଧା କର। ଆଉ ଗଲା ତାର କମ୍ ଦାମରେ ବିକିଲୁ, ଫେର୍ ଇତର କେନ୍ତା ବୋଲି ଚିନ୍ତା କରି ଆମେ କେତେ ଚିନ୍ତା କରୁଛେ ଆଜ୍ଞା, କେନ୍ତା କେନ୍ତା ସୁବିଧା ହେବା ଏନ୍ତା କର ଆଜ୍ଞା। ଆଜିଠାନୁ ପ୍ରଶାସନିକ ଅଧିକାରୀମାନଙ୍କୁ କହୁଛୁ ଆମେ ଯେ ଯେତିକି ଅମାନିଆ ପ୍ରଶାସନିକ ଅଧିକାରୀ ଅଛନ୍, ସେମାନେ ଆଗାମୀ ଦିନରେ ଯଦି ଠିକ୍ ନାଇଁ ରହିବେ, ତାହେଲେ ତାଙ୍କର ଭୂତ ଘୋଡ଼େଇବାର ବ୍ୟବସ୍ଥା ମଧ୍ୟ ଚାଷୀ କରିପାରିବେ, ଏଥିରେ କିଛି ଦ୍ୱିଧା ନାଇଁ। ସମସ୍ୟା ନେଇ ବାରମ୍ବାର ଜିଲ୍ଲାର ଚାଷୀମାନେ ରାସ୍ତାକୁ ଓହ୍ଲାଉଛନ୍ତି, ହେଲେ ସମାଧାନ ହେବାର ନା ଧରୁନି। ନିକଟରେ ମଧ୍ୟ 11 ଦଫା ଦାବିରେ ବିନିକାର ଚାଷୀମାନେ ବିଶାଳ ସମାବେଶ କରିଥିଲେ। ଟୋକନ, ଉଠା ଜଳସେଚନ, ମଣ୍ଡି ଭଳି ଅନେକ ସମସ୍ୟା ନେଇ ଚାଷୀ ପ୍ରତିବାଦ କରିଥିଲା, ହେଲେ ରାଜ୍ୟ ସରକାରଙ୍କ କାନରେ ପଡ଼ିଲା ତ ଗୁହାରି। ଏହି ସମସ୍ୟାର ସମାଧାନ ଯଦି ଆଗାମୀ ଦିନରେ ସରକାର ଶୀଘ୍ର ନ କରୁଛନ୍ତି, ତାହେଲେ ଆମେ ଆନ୍ଦୋଳନର ରାସ୍ତା ଧରବାର ଲାଗି ବାଧ୍ୟ ହେବୁ। କରଣ୍ଟ ଅବସରରେ ଯେଉଁଟା ଆମେ ଯେଉଁଟା କରାହେଉଛି, ଯେଉଁଟା ଚାଷ ହୋଇନଥିବ, ଚାଷୀମାନେ ପ୍ରଥମେ ଚାଷ ହୋଇନଥିବ ପଡ଼ିଆ ଜମିକୁ ଚାଷ ହୋଇଛି ବୋଲି ଦର୍ଶାଇଥିଲେ, ଏବଂ ସେଇଟା ଆମେ ମାନେ ସେଇଟା ଜଏଣ୍ଟ ଇନକ୍ୱାରି କରାହେଇଥିଲା VAW ଏବଂ RI ଥ୍ରୋରେ, ଏବଂ ସେଇ ଅନୁସାରେ ଆମେ ଏକଡ଼ିଲେ ଆମେ ଜିଲ୍ଲା ଅଫିସକୁ ଜଣାଇ ଦେଉ, ଏବଂ ଜିଲ୍ଲା ପ୍ରଶାସନ ସେ ଉପରେ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ କଥା ନେଉଛନ୍ତି। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ରାଜ୍ୟ ସରକାର ନେବେ କି ଉଚିତ ପଦକ୍ଷେପ? ଦୂର ହେବ କି ଚାଷୀଙ୍କ ସମସ୍ୟା? ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଧମକ ଦେଇଛନ୍ତି ଚାଷୀମାନେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ସୁଜନ କୁମାର ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।